ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୋର ଏଇ ଛୋଟ ମିନି ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆମ ଆଡ଼େ ବର୍ଷା ଯେଉଁ ହେଇକି ଯେଉଁ ଛାଡ଼ିଛି, ତ ବିଲମାନଙ୍କରେ ପାଣି ହେଇଯାଇଛି। ଯେଉଁଠିକି ବାଦାମ ପଡ଼େ ଆମର, ସେ ବିଲମାନଙ୍କରେ ବହୁତ ପାଣି ହେଇଯାଇଛି। ବାଦାମ ବି ଦେଖିପାରୁଥିବେ ପାଣି କେମିତି ହେଇଛି। ବହୁତ ପାଣି ହେଇଯାଇଛି ବିଲମାନଙ୍କରେ। ଆଉ ମଟର ଲାଗି ବି ଛିଡ଼ା ହେଇଛି, କାହିଁକିନା ବାଦାମ ମଞ୍ଜି ଯେଉଁ ସେଇଟା ପଚା ହେଇଯିବ। ତ ଆମର ବି ପୋଟଳ ବି ଉଜୁଡ଼ା ହେଇଯାଇଛି। ବହୁତ ବି କ୍ଷୟକ୍ଷତି ହେଇଗଲା। କଣାସ ବ୍ଲକ୍ ଆପଣମାନେ ବି ନ୍ୟୁଜ୍ରେ ଦେଖିଥିବେ। ନ୍ୟୁଜ୍ରେ କହୁଥିଲା କଣାସ ବ୍ଲକ୍ କେତେଟା ଗାଁ। ତ ଆମର ବାଦାମ, ପୋଟଳ ସବୁ ପାଣି ହେଇଯାଇଥିଲା। ତ ବିଲରେ ଆମର ମଟର ଲାଗି ସମସ୍ତେ ଲାଗି ପଡ଼ିକି ଛାଡ଼ିଥିଲେ। ଦେଖିପାରୁଥିବେ କେମିତି ପାଣି ଅଛି। ବହୁତ ବହୁତ ପାଣି ହେଇଯାଇଛି। ଆଉ କ'ଣ, ପାଗ ବି ଭଲ ଖରା ପାଗିଆ ବି ହେବାକୁ ନାହିଁ। ଆଉ ତଥାପି କୁହନ୍ତି ଆହୁରି ବର୍ଷା ଅଛି। ଆଉ ଯଦି ବର୍ଷା ହେବ ନା, ଏପଟ ପୁରା ଚାଷୀମାନେ ମୁଣ୍ଡରେ ହାତ ଦେଇ ସାରିଲେଣି। ବହୁତ କ୍ଷତି କ୍ଷୟକ୍ଷତି ହେଇଯାଇଛି। ଆଉ ବି ନ ହଉ ବର୍ଷା, ଭଗବାନଙ୍କୁ ସମସ୍ତେ ବି ମୁଣ୍ଡିଆ ମାରନ୍ତି, ଆଉ ବର୍ଷା ବି ନ ହଉ। ତ ମୋ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ମୋତେ ଆଗକୁ ଟିକେ ବଢ଼େଇବେ।